ଏତେ ଦିନ ପରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆମ ସମସ୍ତଙ୍କର ବିକାଶ ଦିଗକୁ ଆଗକୁ ନେବା ପାଇଁ ଏହା ଦର୍ଶାଉଛି ଯେ ଆମ ସରକାରଙ୍କର ପ୍ରତିବଦ୍ଧତା। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଯେ 7.5 କୋଟିରୁ ଉର୍ଦ୍ଧ୍ୱ ଅନୁଦାନ ରାଶି ଦେଇ ଆମର ଏ ନୂତନ କାର୍ଯ୍ୟାଳୟର ଆଜି ଯୋଉ ଶିଳାନ୍ୟାସ କରିଛନ୍ତି, ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଆମ ଜିଲ୍ଲାର ବିକାଶର ଚିତ୍ର ଯୋଉ କୁହାଯାଉଛି ହୃଦୟ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାର ଏ ପୌରପାଳିକା ନିଶ୍ଚିନ୍ତ ଭାବେ ବିକାଶର ଦିଗ ଏଇଠୁ ଚିତ୍ରିତ ହବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯୋଉଭଳି ଭାବରେ ଆପଣମାନେ ଭବ୍ୟ ସ୍ୱାଗତ କରିଥିଲେ, ନିଶ୍ଚିନ୍ତ ଭାବେ ସମସ୍ତେ ଧନ୍ୟବାଦର ପାତ୍ର। ଏତେ ଆଗ୍ରହରେ ଏତେ ସଂଖ୍ୟାରେ ଆପଣ ଉପସ୍ଥିତ ହୋଇ ଏ ପୌରପାଳିକା ଭୂମି ପୂଜନ ଉତ୍ସବକୁ ଏକ ଭବ୍ୟ ଉତ୍ସବରେ ପରିଣତ କରିଛନ୍ତି। ଆଜି ବାସ୍ତବରେ ଗୋଟିଏ ଖୁସିର ଦିନ। କେନ୍ଦ୍ରାପଡ଼ାବାସୀ ଖୁସି, କାରଣ ଦୀର୍ଘ 156 ବର୍ଷ ପରେ ଗୋଟିଏ ନୂଆ ସୌଧ ନିର୍ମିତ ହେବା ଭିତ୍ତିପ୍ରସ୍ତର ସ୍ଥାପିତ ହେଉଛି। ଯୁଗ ଆଗେଇଛି, ତା ସହିତ ତାଳ ଦେଇ ଆମେ ଯିବା ବାଟ ଆଜି ଉନ୍ମୁକ୍ତ ହେଇଛି। କେନ୍ଦ୍ରାପଡ଼ାବାସୀ ଖୁସି, ମାନ୍ୟବର ମନ୍ତ୍ରୀ ମହୋଦୟ ଖୁସି, କାରଣ ଯେ ସେ କଥା ଦେଇ କଥା ରଖିଲେ। କହିଥିଲେ ମୁଁ ଯିବି, କହିଥିଲେ ମୁଁ ଯିବି ଏବଂ ଉନ୍ମୋଚନ ସରି ଶିଳାନ୍ୟାସ କରିବି। ସେ ଆସିଲେ, ଆମ ସହିତ ସାମିଲ ହେଲେ ଏବଂ ଆମକୁ ଉତ୍ସାହିତ କଲେ, ତାଙ୍କର ଦାୟିତ୍ୱ ନିର୍ବାହ କଲେ, ମ୍ୟୁନିସିପାଲିଟି ପ୍ରତି ତାଙ୍କର ଶ୍ରଦ୍ଧା ପ୍ରତିଫଳିତ କଲେ। ମାନ୍ୟବର ମନ୍ତ୍ରୀ ମହୋଦୟ ଖୁସି, ପୌରାଧ୍ୟକ୍ଷ ଏବଂ ପୌର ପରିଷଦର ସମସ୍ତ ବନ୍ଧୁମାନେ ଖୁସି, କାରଣ ତାଙ୍କର ଦୀର୍ଘ ଦିନର ଗୋଟେ ଇଚ୍ଛା ଥିଲା ଯେ ଆମେ ଆମ ପାଇଁ ସାରା ଓଡ଼ିଶାର ଇଏ ହେଉଛି ସର୍ବ ପୁରାତନ ପୌର ପରିଷଦ। 1869ରେ ଏହାର ଜନ୍ମ। ମହାତ୍ମା ଗାନ୍ଧୀଙ୍କର ଯେବେ ଆବିର୍ଭାବ ହେଇଥିଲା 1869ରେ, ଠିକ ସେଇ ବର୍ଷ ସଂଯୋଗ କ୍ରମେ ଜନ୍ମ ନେଇଥିଲା କେନ୍ଦ୍ରାପଡ଼ା ପୌରାଞ୍ଚଳ। ସେମାନେ ଖୁସି, ଆଉ ସର୍ବୋପରି ମୁଁ ଖୁସି, କାରଣ ଏଇ କାର୍ଯ୍ୟଟି କରିବା ପାଇଁ ଅର୍ଥ ମଞ୍ଜୁରୀ ପାଇଁ ପ୍ରଥମେ ଆପଣମାନେ ଜାଣିବା ଉଚିତ, ପ୍ରଥମେ ଆମକୁ 5 କୋଟି ଟଙ୍କା ଦିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ସେଥିରେ କୁହାଯାଇଥିଲା, ମ୍ୟୁନିସିପାଲିଟି ତରଫରୁ କୁହାଯାଇଥିଲା ଅବଶିଷ୍ଟ ଯୋଉ 2 କୋଟି 47 ଲକ୍ଷ ଟଙ୍କା ମ୍ୟୁନିସିପାଲିଟି ବହନ କରିବ। କିନ୍ତୁ ଆପଣ ଶୁଣିଲେ ଖୁସି ହେବେ, ଆମର ଯେ ସଚିବ ମାନ୍ୟବର ମନ୍ତ୍ରୀ ମହୋଦୟ ନିଷ୍ପତ୍ତି କଲେ ଯେ ଆମେ ମ୍ୟୁନିସିପାଲିଟିକୁ ବୋଝ ଦେବୁ ନାହିଁ, ସରକାର ସମସ୍ତ ଖର୍ଚ୍ଚ ତା 7 କୋଟି 47 ଲକ୍ଷ ବହନ କରିବେ। ତାହା ମାନେ ବାସ୍ତବାୟିତ ହେଇଛି, ସେଥିପାଇଁ ମୁଁ ଖୁସି। ଏବଂ ବିଶେଷ ଭାବରେ ଆପଣମାନଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ପୌରପାଳିକା ତରଫରୁ, ମୋ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ବିଶେଷ ଭାବରେ କୃତଜ୍ଞତା ଜଣାଇବା ପାଇଁ ଚାହେଁ। ଅତି ସଂକ୍ଷେପରେ କେବଳ ଦୃଷ୍ଟି ଆକର୍ଷଣ ପୂର୍ବକ କହିବାକୁ ଚାହେଁ, ମୁଁ ଆପଣଙ୍କୁ ଭେଟିଛି ଏବଂ ଆପଣ ବନ୍ଧୁ ଭାବରେ ମୋତେ ପାଛୋଟି ନେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟିଏ ପ୍ରତିଶ୍ରୁତି ଆପଣ ପାଳନ କରିଛନ୍ତି। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ଆମର ପ୍ରକଳ୍ପ ପାଇଁ ଆପଣ ମଞ୍ଜୁର କରିଛନ୍ତି। ନିଶ୍ଚିତ ଭାବରେ ଇଏ ଆମ ପାଇଁ ବଡ଼ ଉତ୍ସାହର କଥା, ଶ୍ରେୟ ଆପଣଙ୍କ। ଆଉ ଗୋଟିଏ କଥା ଆପଣଙ୍କର ବିଚାରାଧୀନ ଅଛି, ସେ ହେଲା ଯେ ଆମର ଏ ଯୋଉ ରାସ୍ତା କଲଭର୍ଟ ଇଏ ବାବଦରେ ମ୍ୟୁନିସିପାଲିଟିରୁ ରିଜଲ୍ୟୁସନ୍ ହେଇ ସ୍ୱତନ୍ତ୍ର ଭାବରେ ଡିପାର୍ଟମେଣ୍ଟକୁ ଦିଆଯାଇଛି। ଏବଂ ଏକଥା ମଧ୍ୟ ମୁଁ ଆପଣଙ୍କୁ ଅବଗତ କରିବାକୁ ଚାହେଁ ଯେ 23-24 ମସିହାରେ ପଡ଼ୋଶୀ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ପାଇଲା 18 କୋଟି ଟଙ୍କା, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟଙ୍କାଟିଏ ପାଇଲା। ଏକାଠି ଆମେ କେନ୍ଦ୍ରାପଡ଼ା ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖୁ। ଆପଣ ଆମ ସ୍ୱପ୍ନର ସାଥୀ ହେବେ, ଆପଣ ଆମ ସଂକଳ୍ପର ସାରଥୀ ହେବେ। କେନ୍ଦ୍ରାପଡ଼ାକୁ ଏକ ଆଦର୍ଶ ତଥା ଉନ୍ନତ ପୌରପାଳିକାରେ ପରିଣତ କରିବା ପାଇଁ ଆପଣଙ୍କର ସଦା ଏବଂ ଆପଣଙ୍କର ସହାନୁଭୂତି ଅତୁଟ ରହିବ, ଏତିକି କାମନା କରି ଏବଂ ପୁଣି ଥରେ ସମସ୍ତ ବନ୍ଧୁମାନଙ୍କୁ ଏ ଆୟୋଜନ ପାଇଁ, ସଫଳ ଆୟୋଜନ ପାଇଁ ଆଉ ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ବହୁ ଦିନରୁ ଅପେକ୍ଷା କରିଥିଲେ, ଦୀର୍ଘ ଦିନର ଆଶା ଥିଲା। ଯେଉଁ କଥା ଆମର ଗଣେଶ୍ୱର ଭାଇ କହୁଥିଲେ, ବହୁ ଦିନରୁ ଡିମାଣ୍ଡ ମଧ୍ୟ ଥିଲା। ଇଏ ଆଜି ନୁହେଁ, ଏ ମ୍ୟୁନିସିପାଲିଟି 100 ମାନେ 150 ବର୍ତ୍ତମାନ 150 ବର୍ଷ ଅତିକ୍ରାନ୍ତ କରିଛି। ଏ ତ ପ୍ରଥମ ମ୍ୟୁନିସିପାଲିଟି, ମାନେ ଅତ୍ୟନ୍ତ ପୁରାତନ ମ୍ୟୁନିସିପାଲିଟି। ଆଉ ଇଏ ତ ଆଜି ନୁହେଁ, ଇଏ ବହୁ ଆଗରୁ ହେଇଯିବା କଥା ଥିଲା। ନିଶ୍ଚିତ ଭାବରେ ବିଧାୟକଙ୍କୁ ଧନ୍ୟବାଦ ଦେବି, ସେ ମୋତେ କଥା ମନେ ପକେଇଛନ୍ତି, କହିଛନ୍ତି। ମୁଁ ମଧ୍ୟ ଯେଉଁଦିନ ତାଙ୍କ ପାଖରୁ ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ କହିଲି, ଆଚ୍ଛା ଏତେ ପୁରାତନ ମ୍ୟୁନିସିପାଲିଟି ଅଥଚ ତାର ଗୃହ ନାହିଁ, ଏଇଟା ତ ହେଇପାରିବନି, ଆଗେ କରିଦେବା। କେତେ ଟଙ୍କା ଏଷ୍ଟିମେଟ୍ ହେଇଛି? 7 କୋଟି କରିଦେବା। ଏବଂ ସେଇ ପରେ ଏବେ ଆମେ ନିଷ୍ପତ୍ତି ନେଇଛୁ, ଯେଉଁଠି ପୁରାତନ ମ୍ୟୁନିସିପାଲିଟି ବା ଏନ୍ଏସି ଅଛି ଅଥଚ ସେଠି ଗୃହ ନାହିଁ, ସେଠି ଆମେ ତୁରନ୍ତ ମ୍ୟୁନିସିପାଲିଟି ଗୃହ ଦେବୁ। ଏନ୍ଏସି ଗୁଡ଼ାରେ 5 କୋଟି ଆଉ ମ୍ୟୁନିସିପାଲିଟିରେ ଏ ଭାଇଙ୍କ ପାଇଁ ସବୁ 7 କୋଟି। ଏବେ ସବୁ ମ୍ୟୁନିସିପାଲିଟି 7 କୋଟି ଦେବାର ନିଷ୍ପତ୍ତି ଆମର ହେଇଯାଇଛି ଏବଂ ତା ପାଇଁ ଡ୍ରଇଂ ଡିଜାଇନ ମଧ୍ୟ ବନେଇ ଦିଆଯାଇଛି, କେମିତି ବିଲ୍ଡିଂ ହେବ, କ'ଣ କ'ଣ ତା ଭିତରେ ରହିବ, ମଡେଲ ପ୍ଲାନ୍ କରିକି ଆମେ ତାକୁ ବି ମଧ୍ୟ ସେୟାର କରିଦେବୁ। ସବୁ ଯେଉଁ ଯେଉଁ ମ୍ୟୁନିସିପାଲିଟି ପଇସା ଦିଆହେଉଛି ତାର ଅଲଗା ସେ ହେବ। ଆମେ ଦେଇଦେଉଛୁ ଗୋଟେ ମଡେଲ, କଲର ଫଲର ଡିଜାଇନ, ଆପଣ ତା ଭିତରେ ଟିକେ ଅଳ୍ପ ବହୁତ କରିବେ, କିନ୍ତୁ ପ୍ରାୟ ସବୁ ଆପଣ କନଫରେନ୍ସ ହଲ୍ ଠାରୁ ଚେୟାରମ୍ୟାନର ବୈଠକଟା ରହି ବସିବା, ଭାଇସ୍ ଚେୟାରମ୍ୟାନ, ସବୁ ପ୍ରକାର ଯେତେ ପ୍ରକାର ରହିବା କଥା କୋଉଠି ଛାଡ଼ା ଯାଇନି ମୁଁ ଭାବୁଛି, କାରଣ ମୁଁ ତାକୁ ପ୍ରାୟ 5 ଥର ସ୍କ୍ରୁଟିନିଂ କରିଛି, ଯେମିତି ସବୁ ପ୍ରକାର ରହିବ। କାରଣ ଜଣେ ବସିବା ସ୍ଥାନରୁ ତାର ପିସ୍ଟା ମିଳେ, ସେ ଘରର ବାସ୍ତୁ ଦୃଷ୍ଟିରୁ ବି ଚିନ୍ତା କରିକି କୋଉ ରୁମ୍ଟା କୋଉ ସାଇଡ୍ରେ ରହିବ ତାକୁ ଆପଣମାନେ ପକେଇଲା ବେଳେ ଖାଲି ଟିକେ ଲକ୍ଷ୍ୟ କରିବେ। ଯେତେବେଳେ ସେ ଡ୍ରଇଂଟା ପକେଇବେ କୋଉ ଜାଗାରେ, ତାହେଲେ ଏ ମ୍ୟୁନିସିପାଲିଟି ଅତ୍ୟନ୍ତ ପୁରାତନ ମ୍ୟୁନିସିପାଲିଟି, ଦିନେ ବହୁତ ସୁନ୍ଦର ମ୍ୟୁନିସିପାଲିଟି, ସବୁଜ ମ୍ୟୁନିସିପାଲିଟି ଏବଂ ସ୍ୱଚ୍ଛତାର ମ୍ୟୁନିସିପାଲିଟି ବନିପାରିବ। ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହଯୋଗ ନିଅନ୍ତୁ, ୟୁଙ୍କୁ ପୁରା ଲଗାନ୍ତୁ ଏବଂ ଯେତେ ଷ୍ଟାଫ୍ ସବୁ ଅଛନ୍ତି ସମସ୍ତେ ନିଷ୍ଠାପର ଭାବରେ କାମ କରନ୍ତୁ। ମୋର ଆଶା ବିଶ୍ୱାସ ଏ ମ୍ୟୁନିସିପାଲିଟି ଆଉ ଥରେ ମୁଁ ଆସିଲା ବେଳକୁ ନିଶ୍ଚିତ ଭାବରେ ଗାର୍ବେଜ୍ ଫ୍ରି ମ୍ୟୁନିସିପାଲିଟି ବନିଯିବ ଏବଂ ସବୁଜ ମ୍ୟୁନିସିପାଲିଟି, ଗ୍ରୀନ୍ ମ୍ୟୁନିସିପାଲିଟି ହେଇଯିବ। ସମସ୍ତଙ୍କୁ ଧନ୍ୟବାଦ।